ପ୍ରେଜ୍ ଲର୍ଡ ରିଏଲି ଆଜିର ଏଇ ସୁବର୍ଣ୍ଣ ସୁଯୋଗ ପରମେଶ୍ୱର ଆମ୍ଭମାନଙ୍କୁ ଅତି ସୁନ୍ଦର ଭାବରେ ଦେଇ ଅଛନ୍ତି। ଶୁଭା ଯାଉଛି କି? ଓକେ। ହେଲେ ଏହିପରି ଦିନ ଦେଖିବା ଏବଂ ଏହିପରି ସମୟ ପାଇବା ଏଇଟା ହେଉଛି ପରମେଶ୍ୱର ଆମ୍ଭମାନଙ୍କ ପାଇଁ ଗୋଟିଏ ଏଇ ସୁବର୍ଣ୍ଣ ସୁଯୋଗ ନିର୍ଦ୍ଧାରିତ କରିକି ପରମେଶ୍ୱର ଦେଇ ଅଛନ୍ତି। ସେଇଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଏବଂ ତତ୍ ସଙ୍ଗେ ସଙ୍ଗେ ଏଠାରେ ଉପସ୍ଥିତ ପ୍ରତ୍ୟେକ ଭାଇ ଭଉଣୀମାନେ ଏବଂ ପ୍ରତ୍ୟେକ ପ୍ରଭୁଙ୍କର ଦାସ ଦାସୀମାନେ, ପ୍ରଭୁଙ୍କର ମହାନ ଦାସ ଦାସୀମାନେ, ପରମେଶ୍ୱରଙ୍କର ଦ୍ୱିତୀୟ ଆଗମନ ନିମନ୍ତେ ଅପେକ୍ଷାରେ ଥିବା ପ୍ରତ୍ୟେକ ଜଣ ସଦାପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଏ। ପ୍ରେଜ୍ ଲର୍ଡ। ଆସନ୍ତୁ ଆଜିର ଏହିପରି କିଛି ଅଳ୍ପ ଧ୍ୟାନ ନିମନ୍ତେ ଲୁକ ଲିଖିତ ସୁସମାଚାର 1 ଅଧ୍ୟାୟ 34 ପଦ ପଠନ କରନ୍ତୁ। ଲୁକ ଲିଖିତ ସୁସମାଚାର 1 ଅଧ୍ୟାୟ 34 ମାନେ 34 ପଠନ କରନ୍ତୁ। ପଠନ କରିବା। କଣ ଲେଖାଯାଇଛି? କିନ୍ତୁ ପଠନ କରନ୍ତୁ। ମରିୟମ ଦୂତକୁ କହିଲେ, ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣି ନାହିଁ। ଥ୍ୟାଙ୍କ ୟୁ। ଏଠାରେ ଆମ୍ଭେମାନେ ପଠନ କରିଅଛୁ ଆଜିର ଅଳ୍ପ ଧ୍ୟାନ ନିମନ୍ତେ, ଯୋଉଟା କି ଏଇ ଯୋଉ ମାସ ହେଉଛି ଡିସେମ୍ବର ମାସ। ଡିସେମ୍ବର ମାସ ଗୋଟିଏ ଖ୍ରୀଷ୍ଟମାସ ମାସ ବୋଲି ମଧ୍ୟ କହନ୍ତି। The December month is the miracle month, and also people used to believe that December month is the Christmas month. ଯାହାରି ଫଳରେ କେତେକ ଲୋକମାନେ ଏଇ ମାସକୁ ଗୋଟେ ସେମାନେ ଗୁରୁତ୍ୱ ମାସ ଦିଅନ୍ତି, ଏଇ ମନ୍ଥକୁ ଗୋଟେ ଗୁରୁତ୍ୱ ଦିଅନ୍ତି ଯେ ସେମାନେ ଗୋଟିଏ ଏଇପରି ଦିବସ ପାଇବା ସେମାନଙ୍କର ଜୀବନରେ ଗୋଟେ ସୌଭାଗ୍ୟମୟ। ଏତିକି ଯେ ଆମେ ଏଠାରେ ଦେଖୁଛୁ ଯୋଉଟା କି ଏଇ ଆଜି ଆମ୍ଭେମାନେ ଗୋଟେ ଖ୍ରୀଷ୍ଟମାସ ବିଷୟରେ ଆମ୍ଭେମାନେ ଡିସ୍କସ୍ କରିବା। ଆଜିର ବାକ୍ୟ ଆମ୍ଭେମାନେ ଖ୍ରୀଷ୍ଟମାସ ନିମନ୍ତେ ଡିସ୍କସ୍ କରିବା। ଏଠାରେ ସ୍ୱର୍ଗଦୂତ ଆସିଥିଲେ କାହା ନିକଟକୁ? ମରିୟମଙ୍କ ନିକଟରେ। ଏବଂ ଯେତେବେଳେ ଆମେ 24ରୁ କଣ୍ଟିନ୍ୟୁ ଫଲୋଇଂ ଭେର୍ସ ଗୁଡ଼ାକ ପଠନ କରିବା, ସେଥିରେ ଆମ୍ଭେମାନେ ବୁଝିପାରିବା ଯେ ପରମେଶ୍ୱରଙ୍କର ଦୂତ ମରିୟମଙ୍କୁ କ'ଣ କହିଲେ, ନାଇଁ କି? ହେଲେ ଏଠାରେ ଗୋଟିଏ ପ୍ରଶ୍ନ କ'ଣ ଅଛି? ମରିୟମ ଦୂତଙ୍କୁ କହିଲେ, ମରିୟମ ଦୂତଙ୍କୁ ରିଟର୍ନ କ'ଣ କହିଲେ? ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣେ ନାହିଁ। ସେଇଥିପାଇଁ ଏଇଠି ଆମ୍ଭେମାନେ ଦୁଇଟି ପ୍ରଶ୍ନ ଆଜି ଡିସ୍କସ୍ କରିବା। ଗୋଟିଏ ହେଉଛି ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣେ ନାହିଁ। ଏକ୍ସକ୍ୟୁଜ ମି 1 minute. Okay, so actually one call was there. Then ଆଜି ଆମ୍ଭେମାନେ ସଂକ୍ଷିପ୍ତ ଭାବରେ ଆଜିର ଦିବସରେ ଆମ୍ଭେମାନେ ଖ୍ରୀଷ୍ଟମାସ ବିଷୟରେ ଆଜି ଡିସ୍କସ୍ କରିବା। ଓକେ, ଆସନ୍ତୁ। ପ୍ରଥମ ପ୍ରଶ୍ନ ହ୍ୱାଟ୍ ଇଜ୍ ଖ୍ରୀଷ୍ଟମାସ? ଖ୍ରୀଷ୍ଟମାସର ଅର୍ଥ କ'ଣ? ଖ୍ରୀଷ୍ଟମାସର ଅର୍ଥ ଅନେକ ଲୋକମାନେ କହୁଛନ୍ତି ଯେ ଯୀଶୁଖ୍ରୀଷ୍ଟ ଏଇ ମାସରେ ଜନ୍ମ ହେଇଥିବା ଯୋଗୁଁ ଆମେମାନେ ଖ୍ରୀଷ୍ଟମାସ ପାଳନ କରୁଛୁ। ଏହିପରି ବୁଝି ମାଂସ କ'ଣ the fashion now it is all the festival is become a fashion ମାନେ ଗୋଟିଏ ମଡେଲିଂ ଭାବରେ ଅନେକ ଲୋକମାନେ ସେମାନେ ଏନ୍ଜୟମେଣ୍ଟ କରିବା ପାଇଁ ଗୋଟେ ପର୍ବକୁ ପାଳନ କରନ୍ତି। ସେଇଥିପାଇଁ ଆମ୍ଭେମାନେ ଏଠାରେ ଦେଖୁଛୁ ଯେ ଗୋଟିଏ ପାଳନ କରିବା ଏବଂ ଗୋଟିଏ ପର୍ବକୁ ଆମ୍ଭେମାନେ ପାଳନ କରିବା ଗୋଟିଏ ଆମ୍ଭମାନଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ। But it is important to dedicate our life. It is important to come to the presence of God.
এইটা হচ্ছে আম্ভମାନଙ୍କର ইম্পর্ଟାଣ୍ଟ। ହେଲେ ହ୍ୱାଟ ଇଜ କ୍ରିସମାସ ଗୋଟେ ପ୍ରଶ୍ନ ଆସିଲା ପରେ ଆମ୍ଭମାନଙ୍କର ମନ ଭିତରେ ଗୋଟେ ପ୍ରଶ୍ନ ଉଠିଥାଏ, କ୍ରିସମାସ କହିଲେ କ'ଣ? ଦେଖନ୍ତୁ, କ୍ରିସମାସର କୌଣସି ତାରିଖ ଏହିପରି ଉଲ୍ଲେଖ କରାଯାଇ ନାହିଁ, ଏଇ ଡେଟ୍ରେ ଯୀଶୁଙ୍କର ଜନ୍ମ ହେଇଥିଲା କି ସେଇ ସମୟରେ ଜନ୍ମ ହେଇଥିଲା। नो, नॉट मेंशन, ओनली द हियर इज मेंशन। बट द प्रॉब्लम इज आम्भे माने एठारे कोन बुझुछु क्रिसमस रो अर्थ कोन कहले, जेते बेडे परमेश्वर आम्भ मानक हृदय जन्म होची, आम्भ मानक हृदय एठी मरियमଙ୍କ जीवन जन्म हैला। मरियमଙ୍କ जीवन जन्म हेबार कथा मु कहूनी, वर्तमान आपण मानक बुझेबा निमंते आम्भ मानकर हृदय भितर जेते परमेश्वर जन्म नउछंती, आम्भ मानकर शरीर रे जेतेडे जन्म नैछंती, जेतेबेले आम्भे माने गोटे व्यक्तिगत भाव त्राणकर्ता प्रभु जीशु ख्रीष्ट बोली ग्रहण करूछु, सेटा होची गोटे क्रिसमस। सेई दिन होची स्पेशली सेई दिन होची क्रिसमस, जेतेबेले आम्भे माने परमेश्वर को ग्रहण करिकी गोटे बाप्तिस्म नउछु किबा गोटे आम्भे माने दुबन नउछु, सेटा गोटे क्रिसमस। सो दैट्स व्हाट आम्भे माने एठारे एटा होची क्रिसमस, जेतेडा आम्भ मानक जीवन रे गोटे प्रभु को आम्भे माने विश्वास करी मन प्राण देह सब देई आम्भे माने परमेश्वर को गोटे ग्रहण करूछु, स्वागत करूछु, सेटा होची क्रिसमस। सो आसंतु ए समय एटा होची तार सारांश, क्रिसमस रो सारांश आम्भे माने देखियोछु। वर्तमान आम्भे माने देखिबा जोटी आम्भे माने पठन करियोछु लूका लिखित सुसमाचार 1 अध्याय 34 पद। किंतु मरियम दूतंकु कहले, एया की परि हबो, मु तो पुरुष को जाने नाही। एठारे प्रिय भाई भौणी माने आम्भे माने दुईटी प्रश्न देखुछु, दुईटी प्रश्न गोटे लॉजिकल प्रश्न परि मेंशन करा जायछि। एहा की परि हबो, हाउ इट कैन बी, मु तो पुरुष को जाने नाही, आई हैव नॉट नोन द मैन, मु पुरुष को जाने नाही, एहा की परि हबो। सो व्हेन वी गेट द रेस्पॉन्सिबल वन वर्क, जेतेबेले आम्भे माने गोटे काम को दायित्व दिया जाउची, सेई समय आम्भ मानकर गोटे प्रश्न थाए। काहेकि ना डिसेंबर मासरे अनेक ग्राम रे, अनेक चर्च रे, अनेक समाज रे गोटे गोटे बारसभा डेथी, से समय सभापति की सेक्रेटरी कौन गोटे बचा जाए, से समय कौन कौन गोटे गोटे कौन जने जने कौन कहबे उठिकी, आज्ञा मु तो किछि जाने नाही, मते काहेकि दउछ। ठीक सही प्रकार मरियम दूतंकु पछारु अछंती, मरियम दूतंकु कहू अछंती, एहा की परि हबो, मु तो पुरुष को जाने नाही। এই দুইটি প্রশ্ନରେ आम्भे माने गोटे गोटे करी आम्भे माने डिस्कस करिबा। ओके, आम्भे माने परमेश्वर को जानि नाहु, आम्भे माने परमेश्वर को जानि नाहु कि काहा को जानि नाहु, केमिति जन्म हेचु सेटा भी जानि नाहु। बट ओनली द थिंग दैट वी हैव our connection, our connection to the God, there is nothing, only connection with God. That's what 35 पधरे दूत ताहाकू उत्तर देले, पवित्र आत्मा तुम्भ ऊपर अवतरण करिवे ओ पराक्रमंक शक्ति तुम्भकू आभूरिब, एणु से जे जात हेबे से पवित्र व ईश्वरक पुत्र बोली ज्ञात हेबो। एटा होची कहार रेस्पॉन्ड, जे कि दूत ताहाकू कोन रिप्लाई करिथिले, परमेश्वरंकर दूत मरियम को रिप्लाई करिथिले, टेंशन नेबार आवश्यक नाही, कौनसी चिंता करिबार आवश्यक नाही, एवरीथिंग विल बी टेकिंग केयर अबाउट दी गॉड, परमेश्वर सब किछि देखिबे। एठारे देखा जाइछि पवित्र आत्मा तुम्भ उपरे अवतरण करिबे ओ पराक्रमंक शक्ति तुम्भको आभूरिबे। प्रिय भाई भौणी माने, यार गोटे प्रश्न, या किपरि हेबो नहीं कि जेतेबेले आबे माने गोटे गोटे स्थान को जाउछु, गोटे गोटे मीटिंग को जाउछु, जदि मने करो किए आम्भ माननकु इनवाइट करि अछंती, किए जदि आम्भ माननकु डाकु अछंती, सेटारे आम्भ मान जाउछु कोन, आपो सेटारे आमे माने केमति जिबा, हाउ कैन बी,
केमिति जीवाकू पड़िबो केमिति जीवाकू पड़िबो गोटे थर मु बोधे से सबरे पंचम पढ़ुथिले पंचम पढ़ुथिबा समय छात्र सभा हेतिला रंगमुंडारे एइथिला से समय आमको जणा नै रास्ता केमिति जीवाकू पड़िबो देन वी हैड नॉट मच मनी आम मान निकट कौन से सेते टंका नथिला देन फाइनली वी थॉट लेट्स गो बाय वॉक चालिकी जीवा केमिति जीवाकू पड़िबो देन वी स्टार्टेड आम माने आरंभ कलु चालिकी जीवाटा प्लान कलु चालिकी जीवा जे आम गाँ रु गुमा रु सेरुंग टू नुहागड़ तापरे रंगमुंडा so that was the great experience that I had walk from my village to Rangamunda porjanto that was the great experience because no money for the bus traveling then we want the word of God to listen आम माने परमेश्वर को वाक्य जेमिति हेले सुनिबा जेमिति हेले जिबा बोली गुटे गुटे कोन को आग्रह then we walk so that spirit आंभ मानक मध्य मध्य रहिबाकू पड़िबो मंगले जन देखो भी नेती तो सेमितिका स्पिरिट आंभ मानक दरकार जे परमेश्वरंको पाही परमेश्वरंकर वाक्य सुनिबा पाही नै कि परमेश्वरंकर वाक्य सुनिबा पाई आंभे माने समय देबाकू पड़िबो दैट इज द फर्स्ट क्वेश्चन एहा की परि हबो नहीं कि यह की परि हबो जतडे प्रश्न आमे मान करूछु वी हैव टू गिव द टाइम फॉर एवरीथिंग केतेको भाई बौड़ी माने कोन कहउथिबे आ सौरा जूम फेलोशिप रे सब बेले प्रार्थना होउची आम मान को निकट रे बैलेंस नाही से माने गुटे एक्सक्यूज कोन कहउचंती बैलेंस नाही तापर नेट सरी गला एटा जदी मने करो संध्या समय रे समस्तंकर नेट सरी जाउची ताहेले मॉर्निंग सेक्शन रे जदी प्रार्थना रखिबा ताहेले के जॉइन हेबे कि ना आमे उठी पारुनु शीत काड़ चादर गुड़े की सुहंती से माने चादर गुड़े की सुहंतु से माने सुड़ीबा पाई पसंद करंती नाही आदुआ पसंद करंती नाही प्रिय भाई भौणी माने जेते बेले नुआ रे गोटे जूम तयारी हला गूगल प्लेटफॉर्म गोटे तयारी हला मु भी जानि नथिली एया की परि हबो हाउ कैन वी जॉइन हाउ कैन वी क्लिक द लॉट ऑफ एक्सपीरियंस एंड लॉट ऑफ वी लर्न हाउ टू जॉइन आबे माने केमिति जॉइन हबा को पड़िबो सिखिलु देन सिखिला परे अनेक लोक माने जॉइन होउनांती देखंतु प्रिय भाई भौणी माने एठारे आमे माने गुटिए अंश फास्ट कहूची एहा की परि हबो गुटे परमेश्वरंकर जन्म आंफ मानक जीवन रे अवतरण हेबा निमंते एहा की परि हबो जेते बेले निकोदिमस परमेश्वरंक निकट को राति रे जाइथिले आगांती निकोदिमस तो गला कितु नामक बा इरेति नीति येति गामे प्रभु स्वर्ग को जीवा निमंते मु कोन करिबा को पड़िबो स्वर्ग को जीवा निमंते मु कोन करिबा को पड़िबो परमेश्वर कहले जेतिकी तोर धन अच्छी सब बिक्री करिकी गरीब लोक मान दे दियो सेटा मु करी आसीछि दशमांश दियो सेटा भी करी आसीछि आ नेक्स्ट विषय मु कोन करिबी नेक्स्ट विषय कोन कहला पुनर्बार जन्म हेबाकू पड़िबो से पुनर्बार जन्म हेबार गुटे अर्थ से बुझी पारिला नहीं पुनर्बार जन्म एबार अच्छी माने कौन करने को पड़ो अलरेडी तो मुझे बड़ हेली आउ मार पेट भीतर को केमिति जीवी आउ केमिति आसीबी किंतु परमेश्वर कहले शरीर जा होची ताहा रहिबो मांस जहा अच्छी ताहा रहिबो देहरे जेते कौन अच्छी ताहा रहिबो किंतु पुनर्बार जन्म हेबा को पड़ो एया की संभव काना देती पुनर्बार जन्मर अर्थ बुझी पारि नथिला रीबार्थ माने द्वितीय तर जन्म एबार से अर्थ बुझी पारि नथिला व्हाट इज द पुनर्बार जन्मर अर्थ कोन बाप्तिस्म नेबाकू पड़िबो बोली कहउथिला बाप्तिस्म नेबाकू पड़िबो प्रिय भाई भौणी माने एठारे निकोदिमस यीशुंकु पाहिबा पाही अर्धरात्र को परमेश्वरंक निकट को जाइथिले एवं पछारिले मु स्वर्ग को प्रवेश करिबा पाई हेले मु स्वर्ग को जिबा को हेले मु कोन करिबी Then God said, पुनर्बार जन्म हेबा को पड़िबो
पुनर्बार जन्म हेबाकु हेले बाप्तिस्म नेबाकु पड़िबो बाप्तिस्म नेबाकु पड़िबो एटा होची जोटा मु प्रथम थर कहिथिली क्रिसमस रो अर्थ कोन जते बेड परमेश्वर आंभ मानक शरीर रे आंभ मानक हृदय रे आंबे माने एक्सेप्ट करिबा परमेश्वर को जते आमे माने ग्रहण करूछु सेही दिन होची क्रिसमस सेही दिन होची क्रिसमस काहे ना सेही दिन टू जीसु ख्रीष्ट आंभ मानक शरीर रे आंभ मानक हृदय रे जन्म हैला रो अर्थ सेटा So from that day we can celebrate Christmas in our life. सेही दिन टू आमे माने परमेश्वर को गुटिए क्रिसमस बोली परमेश्वर निकट को पालन करबा को पड़िबो क्रिसमस इज नॉट ए बेस्ड ऑन द न्यू क्लॉथ क्रिसमस इज नॉट ए बेस्ड ऑन द व्हाट यू आर ईटिंग it is not related to the mutton chicken or anything biryani or whatever you are making नहीं कि आपण माने जहा करूचंती से दिन क्रिसमस दिन रे बिरयानी करबा एटा करबा नो दैट इज नॉट कनेक्टेड विथ क्रिसमस क्रिसमस इज नॉट बेस्ड ऑन द फूड और क्रिसमस इज नॉट बेस्ड ऑन द क्लॉथ बट क्रिसमस इज बेस्ड ऑन द डेडिकेशन कमिटमेंट व्हाट यू आर गोइंग टू डू जहा करबा को हेले जहा वाग्दान करी अछंती जहा प्रॉमिस करी अछंती जानुआरी 1 तारिख रु वर्तमान पर्यंत सक्सेस करलो कि नाही सेटा बुझिबा को पड़िबो व्हाट यू हैव डिसाइडेड गला तोर जते बेले जानुआरी मासरे आपण माने प्रवेश कले से समय आपण माने गुटे निष्पत्ति नै थिबे कोन कोन गुटे वाग्दान करिथिबे आजि थारु एइठा करिवि सेइठा करिवि अमुक करिवि समुक सरी दैट वाज दी व्हाट इज अ कमिटमेंट सेतिरे आपण माने केतुटी विषय करी अछंती आउ केतुटी विषय करी नाहंती हाउ मेनी वर्क यू हैव डन एंड हाउ मेनी यू हैव नॉट डन ओके फॉर एग्जांपल गुड एग्जांपल कहबा पई इच्छा कर उदाहरण एई परी आंभे माने अनेक कार्य पई कमिटमेंट होउछु देन सेतिरे किछि कार्य गुडा को आंभे माने कंप्लीट करिना discomplete incompleted because there is not complete dedication सेतिरे कौनसी समर्पण नाही प्रिय भाई बौनी माने प्रभुंकर सहित आंभ मानकर डेडिकेशन जेते रहिबो परमेश्वरंक सहित जेते आंभ मानकर कनेक्शन रहिबो सेतिरे आंभ मानकर संपूर्ण आत्मिक एवं डिवाइन लीडिंग has to be taking place in our life divine power will be lead you to complete the work सेइडा होची गुटे कार्य शेष करिबा एठारे मरियम कोन कहले एहा की परि हबो जु कार्य शेष करिबा को हेले एहा की परि हबो काहे कि ना मु गुटे जुवती मु किछि बा हेई नाही मरियमंकर गुटे संदेह कोन थिला नियंतो आबो डांगडी बॉय मंगेसरिंग आबो रेसास खरु खुडन डेलिंडेन लोक माने इथिं गामतिंजी लोक माने कहिबे मांगतिंजी कनी कुनी गामतिंजी गामले तेणु करी से प्रश्न कला एहा की परि हबो ए जाप नंबे गोरजांग लिंगलेन अबु मुं भगा अब डांगडी तुरकु लिंडेन गुटे गुटे स्त्री लोक की गुटे जियो पिला प्रेग्नेंट हेई गला लोक माने कोन कहिबे कई भूतिम बाती नानी तुरकु लिख नंबर एतिले कनी कुनी गामे डिस्कशन हबो तेणु करी गुटे मरियमंकर गुटे सेल्फ डिफेन्स पाई गुटे प्रश्न कला से निजर सेल्फ डिफेन्स कहते सेटा सेल्फ डिफेन्स पाई से निजे प्रश्न कला एहा की परि हबो हाउ इट कैन बी कनात यंगम देती हां मु तो पुरुष को जाने नाही सेकंड प्रश्न होची मु तो पुरुष को जाने नाही प्रिय भाई बौनी माने परमेश्वर को एक्सेप्ट करबा पाई किछि प्रॉब्लम नाही हां परमेश्वर को एक्सेप्ट करबा पाई किछि प्रॉब्लम नाही किंतु आ गुटे प्रश्न नेक्स्ट प्रश्न कोन मु तो पुरुष को जाने नाही मु तो पुरुष को जाने नाही पुरुष को जाने नाही माने ता सहित जिए बा हेबे के मरियमंक सहित सेही पुरुष को मु जाने नाही देखंतु व्हाट ए ग्रेट क्वेश्चन जेतेबे 2003-4 रे मु कटक रे थिली से समय गोटे प्रैक्टिकल मिनिस्ट्री करूथली
ପ୍ରାକ୍ଟିକାଲ ମିନିଷ୍ଟ୍ରି କରୁଥିବା ସମୟରେ ଏହିପରି ଗୋଟିଏ ଗୋଟେ ଫ୍ୟାମିଲି ଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିଲେ। ଦେନ୍ ମୁଁ ସେମାନଙ୍କୁ ପ୍ରଶ୍ନ କଲି, ଆକ୍ଚୁଆଲି ଦେ ସପୋଜ ଟୁ ଆସ୍କ ମି ଦ କ୍ୱେଶ୍ଚନ, କିନ୍ତୁ ମୁଁ ସେମାନଙ୍କୁ ପ୍ରଶ୍ନ ପଚାରିଲି। ମୁଁ କହିଲି, ଆଜ୍ଞା ଆପଣମାନେ ତ ପ୍ରଭୁଙ୍କୁ ଗ୍ରହଣ କରୁଅଛନ୍ତି, ଆଉ ଆଖପାଖ ଏବଂ ଆପଣମାନଙ୍କର ରିଲେଟିଭ୍ସ, ଆପଣମାନଙ୍କର ବନ୍ଧୁବାନ୍ଧବ କୌଣସି ଏଗନେଷ୍ଟ କରିବେ ନାହିଁ ତ? Then they said, no, no. This is we accepted because we are healed by the God. ଆମେ ମାନେ ସୁସ୍ଥ ପାଇଛୁ ପ୍ରଭୁଙ୍କ ଦ୍ୱାରା। So nobody will against. We are the responsible for that. ଦେଖନ୍ତୁ, I have said the word of God. ମୁଁ ସେମାନଙ୍କୁ ପ୍ରଚାର କଲି, ଗୋଟେ ବାକ୍ୟ ଦେଲି ଯେ ସେମାନେ ଗୋଟେ ଶାନ୍ତି ପାଇଲେ, ଗୋଟେ ପ୍ରେମରେ ରହିବାକୁ ସେମାନେ ଗୋଟେ କଣ କହୁଛନ୍ତି, ସେମାନଙ୍କର ଜୀବନରେ ଗୋଟେ ଶାନ୍ତି ବଢୁଥିଲା। ସେଇଟା ଦେଖିକି ସେମାନେ ପ୍ରଭୁଙ୍କୁ ଗ୍ରହଣ କଲେ ଏବଂ ଗ୍ରହଣ କରିବା ଭିତରେ ସେମାନଙ୍କର କୌଣସି ସନ୍ଦେହ ନଥିଲା ଯେ ଆମ୍ଭେମାନେ ଯୀଶୁଙ୍କୁ ଗ୍ରହଣ କଲେ କଣ ହବ। ସୋସାଇଟି ମଧ୍ୟରେ ଆମ୍ଭମାନଙ୍କର ଲୁକିଂ କେମିତି ରହିବ, ଲୋକମାନଙ୍କର ଦୃଷ୍ଟିରେ ଆମ୍ଭେମାନେ କେମିତି ରହିବା, ଏହା କୌଣସି ସେମାନଙ୍କର ସନ୍ଦେହ ନଥିଲା। But still then I have asked them, ମୁଁ ସେମାନଙ୍କୁ ପ୍ରଶ୍ନ କଲି, then how you will be after accepting Jesus, ମାନେ ପ୍ରଭୁଙ୍କୁ ଗ୍ରହଣ କଲା ପରେ ଆପଣମାନେ କେମିତି ରହିବେ, ଏହା କେମିତି ହବ? Dear my brother and sister, accepting a person is easy. ଗ୍ରହଣ କରିବା ବହୁତ ହେଇଛି, କିନ୍ତୁ ଗ୍ରହଣ କରିକି ଆଗକୁ ଯିବା ବହୁତ କଷ୍ଟ। Beginning is easy, end is very hard. ଆରମ୍ଭ କରିବା ଅପେକ୍ଷା ଶେଷ କରିବା ଉତ୍ତମ ବୋଲି କଥାରେ ରହିଛି। ଠିକ ସେଇ ପ୍ରକାର ପ୍ରିୟ ଭାଇ ଭଉଣୀ ମାନେ, ଏଠାରେ ଦେଖ ମରିୟମଙ୍କର ଗୋଟେ ଲଜିକାଲ ପ୍ରଶ୍ନ, ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣିନାହିଁ। କାହିଁକି ନା ସତରେ ସେ ପୁରୁଷକୁ ଜାଣିନଥିଲେ, କାହା ସହିତ ତାର ବାହା ହବ, ଇଭେନ କାହା ସହିତ ସେ ଆଗକୁ ଜୀବନରେ କାହା ସହିତ ରହିବ ସେଟା ବି ସେ ଜାଣିନଥିଲା। କାହିଁକି ନା ଗୋଟିଏ ମରିୟମ ଗୋଟିଏ ଇନୋସେଣ୍ଟ, ମାନେ ଏମିତିକା ସ୍ତ୍ରୀ ଲୋକ ଥିଲେ, ଏମିତିକା ଯୁବତୀ ଥିଲେ ଯେ ପରମେଶ୍ୱରଙ୍କୁ ଭୟ କରିକି ରହିଥିଲେ ଯେ ସେ କଣ ମାନେ ଏଙ୍ଗାଲଲେ ନାଙ୍ଗାତାଙ୍ଗାତି ଆଡ଼କୁତିବି ରାୟମନିଗାନ, କୌଣସି ଯଦି ଛୋଟ ମୋଟ ଭୁଲ କରିଦେବି ଜାନମଲିଗାନେ ରୀତି ଦେଦି କାନମ୍ବରି ଆଗାମ ତୁବି ନା ଆବତ୍ତଙ୍ଗନ ଦେଖୁଲା ମଙ୍ଗା। ଠିକ ସେଇ ପ୍ରକାର ଆବନନ୍ତଙ୍ଗନ ଆମଙ୍ଗନ ଆଡ଼କୁଲିନାସନ, ସେମିତିକା ଭୟ ଗୋଟେ ଥିବା ଯୋଗୁଁ ସେ ପରମେଶ୍ୱରଙ୍କୁ ପ୍ରଶ୍ନ, ମାନେ ଦୂତଙ୍କୁ ପ୍ରଶ୍ନ କଲେ, ମୁଁ ତ ପୁରୁଷକୁ ଜାଣେ ନାହିଁ, କୌଣସି ପୁରୁଷକୁ ଜାଣେ ନାହିଁ। ଦେଖନ୍ତୁ, ହଠାତରେ ଯଦି ଆପଣମାନଙ୍କ ଜୀବନରେ ଲଟରୀ ଉଠିଗଲା, ଲଟରୀ ଟଙ୍କା 5 ଲକ୍ଷ କି 10 ଲକ୍ଷ ଆପଣମାନଙ୍କ ଆକାଉଣ୍ଟରେ ଆସିଗଲା ହଠାତରେ। ଥରେ ସେମିତି ଘଟିଥିଲା ମହାରାଷ୍ଟ୍ରରେ ନା ବିହାରରେ ଗୋଟେ ଘଟିଥିଲା। ସେ କଣ ଭାବିଥିଲା, ମୋଦି ବୋଧେ ଆମର ଆକାଉଣ୍ଟରେ ଟଙ୍କା ପଠେଇଲା ବୋଲି, ନାଇଁ କି? ଠିକ ସେଇ ପ୍ରକାର ଯଦି ଆପଣମାନଙ୍କର ଆକାଉଣ୍ଟରେ ଟଙ୍କା ଆସିଯାଏ, ହ୍ୱାଟ ୱିଲ୍ ବି ୟୋର ଶକିଂ, ଆପଣମାନଙ୍କର ଗୋଟେ ମାନେ ଆଲୋଚନା ଚିନ୍ତାଧାରା କେମିତି ରହିବ? ଠିକ ସେଇ ପ୍ରକାର ମରିୟମଙ୍କର ଜୀବନରେ ଏହା ଘଟିଲା। ଆବୁ ମୁଁ ତାନାଙ୍ଗା ଏଜାପ ଦୂତ ହଠାତରେ ଆସିକି କହିଲେ, ଏ ମୋହର ପ୍ରିୟ ସନ୍ତାନ, ତୁମ୍ଭ ନିକଟରୁ ଗୋଟେ ସନ୍ତାନ ଜନ୍ମ ହବ, ତୁମ୍ଭେ ଗର୍ଭବତୀ ହବ, ଗର୍ଭ ଧାରଣ କରିବ, ନାଇଁ କି? ଶୁଣନ୍ତୁ 30 ପଦରେ କଣ ଲେଖାଯାଇଛି ଶୁଣନ୍ତୁ, 30-31 ପଠନ କରନ୍ତୁ କିଏ ଯଦି ପାଇଛନ୍ତି। ସେଥିରେ ଦୂତ ତାହାଙ୍କୁ କହିଲେ, ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମ୍ଭେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଆଉ ଦେଖ, ତୁମ୍ଭେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। ଦେଖନ୍ତୁ, ହଠାତରେ ଏମିତିକା ଗୋଟେ ବାକ୍ୟ ଆସୁଛି ଯେ ସେଥିରେ ଦୂତ ତାହାକୁ କହିଲେ, ଆଗୁ ମରିୟମ ଭୟ କର ନାହିଁ, କାରଣ ତୁମ୍ଭେ ଈଶ୍ୱରଙ୍କ ସାମୁରେ କଣ ଅନୁଗ୍ରହ ପାତ୍ର ହୋଇଅଛ। ଆଉ ଦେଖ, ତୁମ୍ଭେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବେ। ତାର କୌଣସି ବାହାଘର ହେଇନଥିଲା,
ତାର କୌଣସି ବାହାଘର ହେଇନଥିଲା, କିଏ ପୁରୁଷ ସହିତ ସେ ସମ୍ପର୍କ ରଖିନଥିଲା, କି କିଏ ପୁରୁଷ ସହିତ ମଧ୍ୟ କୌଣସି ତାହାର କନେକ୍ସନ ନଥିଲା। ଏହି ସମୟରେ ସ୍ୱର୍ଗଦୂତ ଆସିକି ଗୋଟିଏ ମନେକର kanambari abirna galjuminum ki bokuduminum adelin asirunglin zaman ranjambari amangba kanambari abirna iraitin atren semanongkor gute miracle news বুলি কহନ୍ତି। କାହିଁକି ନା ବାହା ହେବା ପରେ 20 ବର୍ଷ କି 30 ବର୍ଷ ସେମାନଙ୍କୁ ଛୁଆ ପାଇ ନଥିଲେ ଏବଂ 18ରେ ଗୋଟେ ନ୍ୟୁଜ ଆସୁଛି you will be conceiving one child ବୋଲି ସେ ସମୟରେ ସେମାନେ ଖୁସିରେ ଲହଡ଼ି ଉଠିବେ। ବଟ୍ ଯେତେବେଳେ ମରିୟମଙ୍କ ନିକଟକୁ ଏହିପରି ବାଣୀ ଆସିଥିଲା, ମରିୟମ ଆହୁରି ଶକ୍ ହେଇଗଲା, ମାନେ ଶକ୍ ଟେଲଗାମିଡେନ ହୁଙ୍ଗେଥିନ୍ ଏହା କିପରି ହବ ଆଗାମୀ ବିଳମ୍ବରେ। ସେ ଠିକ ସେଇ ପ୍ରକାର ପ୍ରଶ୍ନ କଲା, ସେ ଏହା କିପରି ହବ। ଦେଖନ୍ତୁ ଏହା କିପରି ହବ, ଏଇଟା ହଉଛି ଗୋଟେ ପରମେଶ୍ୱରଙ୍କର ପ୍ଲାନ୍ ଯେ ଗୋଟିଏ ପୁତ୍ର, ଗୋଟିଏ ମାନେ ଏଇଟା ହଉଛି ଗୋଟେ ନାରୀଙ୍କ ଦ୍ୱାରା ଗୋଟେ ପରମେଶ୍ୱର ଜନ୍ମ ହେବାଟା। ସୋ ଦ୍ୟାଟ୍ସ ହ୍ୱାଟ वी हैव सीन हियर। ଏଇଟା ହଉଛି ପ୍ରଶ୍ନ ଯୋଉଟା ଯେତେବେଳେ ଆମେମାନେ ଦେଖୁଛୁ ଏଠାରେ 35 ପଦରେ 35 ପଦ ପଠନ କରନ୍ତୁ, କଣ ଲେଖାଯାଇଛି। ପଇଁତିରିଶ ପଦ ପଠନ କରନ୍ତୁ। କିଏ ପାଇଛନ୍ତି? ପଢିବା। ପଠନ କରନ୍ତୁ। ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବୋରିବ। ଏଣୁ ଯେ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ଏଣୁ ଯେ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ଏଠାରେ ଦେଖନ୍ତୁ, ଯୋଉଟା କି ପରମେଶ୍ୱରଙ୍କର ବାକ୍ୟ, ଯୋଉଟା କି ପରମେଶ୍ୱରଙ୍କର ଜନ୍ମ ଗୋଟିଏ ପବିତ୍ର ଏବଂ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ ବୋଲି ଏଠାରେ ଅଲରେଡି ଗୋଟେ ନାମ ଦିଆଯାଇଛି ଯେ ସେ ପବିତ୍ର ପରମେଶ୍ୱର, ନାଇଁ କି। ଏଇଟା ହଉଛି ଗୋଟିଏ ଆମ୍ଭେ ମାନେ ପରମେଶ୍ୱରଙ୍କ ଠାରୁ ଗୋଟିଏ ଅନୁୟପ ବୀର ନାମ ଲିଙ୍ଗିଥିନାନ୍ତି। ଅନୁୟପ ବୀର ବୁଦ୍ଧିନାଡ ଲିଙ୍ଗିଥି ମରିୟମଙ୍କୁ ମାନେ ଅନ୍ତସନ୍ତ ନ ହେଇକି ନହେଲେ କନମ୍ବରି ଆବିର୍ନା ୱାତୱାନ ତାୟମ ଲିଙ୍ଗନ ଦିକ୍ତବେ ନମାମ୍ବରି ଆଖାଲମ ଲିଙ୍ଗନ ଆଜି ପରି ଜଗତରେ ନାଇକି ଦେଖୁଛୁ ଡାଙ୍ଗଡିଞ୍ଜି ଡାଙ୍ଗଡାଞ୍ଜି ଅନେକର ଅଭୁମୁଙ୍ଗ ସେମାନଙ୍କର କ୍ୟାରେକ୍ଟର, ସେମାନଙ୍କର ଚରିତ୍ର ଖରାପ ହେଇଗଲେ ନାଇକି ସେମାନେ ବିଷ ଖାଇକି ମରିବା ପାଇଁ ଚେଷ୍ଟା କରନ୍ତି, ସେମାନେ ଗୋଟେ ସୁଇସାଇଡ କରିବା ପାଇଁ ଚେଷ୍ଟା କରନ୍ତି, ଏଇଟା ସେଇଟା ହମକ ସମକ ହେବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଦୂତ ଗୋଟିଏ ମାନେ ଦୂତ ମାନେ ତାକୁ ଉତ୍ତର ଦଉଅଛନ୍ତି, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ। You no need to fear, ଭୟ କର ନାହିଁ, ପବିତ୍ର ଆତ୍ମା ତୁମ୍ଭ ସହିତ ରହିବ। ପରାକ୍ରମଙ୍କ ଏହିପରି ଶକ୍ତି ତୁମ୍ଭକୁ ଆବୁରିବ, ପରମେଶ୍ୱରଙ୍କର ଶକ୍ତି ଆବୁରିବ। କୌଣସି କ୍ଷତି ହବ ନାହିଁ, କୌଣସି ନଷ୍ଟ ହେବ ନାହିଁ। ତାପରେ ପରମେଶ୍ୱର ହିଁ ଗୋଟେ ପୁରୁଷକୁ ବି ଆରେଞ୍ଜ କରିବେ ବୋଲି ଏଠାରେ ପରମେଶ୍ୱରଙ୍କୁ ମାନେ ଦୂତ ତାକୁ ଗୋଟିଏ ଉତ୍ତମ ଭାବରେ ବାକ୍ୟ ଦଉଅଛନ୍ତି। ଏଠାରେ ଆମେ ମାନେ ଗୋଟେ ଦେଖୁଛୁ ଯେ ଗୋଟେ ପରମେଶ୍ୱର ଆମ୍ଭମାନଙ୍କୁ ଗୋଟେ ଶକ୍ତି ଦେବା ଯୋଗୁଁ, ନାଇଁ କି, ଯେପରିକି ନିକୋଦିମସ୍ ଯାଇକି ପ୍ରଶ୍ନ କରିଥିଲେ। କେବଳ ନିକୋଦିମସ୍ ନୁହେଁ, ଆଉ ଗୋଟେ ଜାଗାରେ ଲେଖାଯାଇଛି ଗୋଟେ ଯୁବକ ଆସିକି ପଚାରୁଅଛନ୍ତି ଯୀଶୁ ଖ୍ରୀଷ୍ଟଙ୍କୁ, ଲର୍ଡ if I want to enter the kingdom of God, what shall I do? ସ୍ୱର୍ଗ ରାଜ୍ୟ ପ୍ରବେଶ କରିବା ପାଇଁ ହେଲେ ମୁଁ କଣ କରିବି? ଗୋଟେ ଯୁବକ ମଧ୍ୟ ପ୍ରଶ୍ନ କରୁଅଛନ୍ତି। ଅନେକ ପ୍ରଶ୍ନ, ଜୀବନରେ ଗୋଟେ ପ୍ରଶ୍ନ। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁଙ୍କୁ ଆମ୍ଭମାନେ ଗ୍ରହଣ କରିବା ହିଁ ଗୋଟିଏ ମହାନ କାମ। ଯୀଶୁଙ୍କୁ ଗ୍ରହଣ କରିବାକୁ ଆପଣମାନେ ଯୋଉଠି ବି ଥାଆନ୍ତୁ ନା କାହିଁକି, ଯୀଶୁଙ୍କୁ ଗ୍ରହଣ କରିବା ବେଷ୍ଟ ଅପସନ। ଯୀଶୁଙ୍କୁ ଆମେମାନେ ଗ୍ରହଣ କରିବା ବେଷ୍ଟ ଅପସନ। ସେଇଥିପାଇଁ
आम्भेମାନେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଲେ ମଧ୍ୟ ନାମଟା ଖ୍ରୀଷ୍ଟିଆନ ହେଲେ ମଧ୍ୟ ଖ୍ରୀଷ୍ଟ ଆମ୍ଭମାନଙ୍କର ଜୀବନରେ ରହିବାକୁ ପଡ଼ିବ। ଖ୍ରୀଷ୍ଟଙ୍କର ଆଚରଣ ଆମ୍ଭମାନଙ୍କ ନିକଟରେ ରହିବାକୁ ପଡ଼ିବ। ଖ୍ରୀଷ୍ଟଙ୍କର ବ୍ୟବହାର ରହିବାକୁ ପଡ଼ିବ। ଏହିପରି ଆମ୍ଭମାନଙ୍କ ଜୀବନରେ ରହିବାକୁ ପଡ଼ିବ। ସୋ ସେଇଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ସୋ ଆଜିର ଏଇ ଦିନରେ, ଏଇ ଖ୍ରୀଷ୍ଟମାସ ମାସରେ, ଖ୍ରୀଷ୍ଟମାସ ମାନେ ଗୋଟେ ମିରାକଲ ମନ୍ଥ ଯୋଉଟାକି ଆମ୍ଭେମାନେ କହୁଛୁ, ସେଇଥିପାଇଁ ଆମ୍ଭେମାନେ ପରମେଶ୍ୱରଙ୍କ ନିକଟରେ ଗୋଟିଏ ଆମ୍ଭେମାନେ ନିଷ୍ପତ୍ତି ନେବାକୁ ପଡ଼ିବ, which is not incomplete। ଆମ୍ଭେମାନେ ଯୋଉ କାର୍ଯ୍ୟ ଆରମ୍ଭ କରିଅଛୁ, ଶେଷ କରିନାହୁଁ, ସେଇଟା ଆମ୍ଭେମାନେ ଶେଷ କରିବାକୁ ପଡ଼ିବ। ଶେଷ ମାନେ ଜାନୁଆରୀ ମାସରେ କ'ଣ କ'ଣ ଆମ୍ଭେମାନେ ବାଗ୍ଦାନ କରିଛୁ ପରମେଶ୍ୱରଙ୍କ ନିକଟରେ, ନିଷ୍ପତ୍ତି ନେଇଛୁ। ଏତେ ବର୍ଷ ମୁଁ କୌଣସି କରିନଥିଲି, ଏବେ ମୁଁ କରିବି ବୋଲି ଯେତେବେଳେ ଆମ୍ଭେମାନେ ଗୋଟେ ନିଷ୍ପତ୍ତି ନେଉଛୁ, that we have to do it। ସେଇଟା ଆମ୍ଭେମାନେ କରିବାକୁ ପଡ଼ିବ। ମନ ଭିତରେ ନିଷ୍ପତ୍ତି, କେତେକ ଲୋକମାନେ ମନ ଭିତରେ ନିଷ୍ପତ୍ତି ନିଅନ୍ତି, ବାହାରେ କୁହନ୍ତି ନାହିଁ। ମନ ଭିତରେ ଏହା କିପରି ହବ, ମୁଁ କେମିତି କରିବି, ଦଶ ମାଂସ ଦେବାରେ କି ଏହିପରି ବିଭିନ୍ନ କାର୍ଯ୍ୟ କରିବାରେ ଅବହେଳା କରିବା। ସେଇଥିପାଇଁ ଆଉ ସମୟ ନାହିଁ, ଅବହେଳା କରନ୍ତୁ ନାହିଁ। ଆମ୍ଭେମାନେ ଆଜି ଗୋଟେ ଭଲ ରହୁଛୁ, ବିକଜ ୱାନ୍ ଥିଙ୍ଗ ଆଇ ୱିଲ୍ ଟେଲ୍ ୟୁ, ଆଜି ଆମ୍ଭେମାନେ ଭଲ ରହୁଛୁ କାହିଁକି ଲାଇଫ୍ ଇଜ୍ ନୋ ଗ୍ୟାରେଣ୍ଟି। ଆମ୍ଭମାନଙ୍କ ଜୀବନ ହେଉଛି ନୋ ଗ୍ୟାରେଣ୍ଟି। ଯେତେବେଳେ ଆପଣମାନେ ସୋରୁମକୁ ଯାଉଛନ୍ତି, ଗୋଟେ ଦୋକାନକୁ ଯାଉଛନ୍ତି, ଯେତେବେଳେ ଗୋଟେ ଜିନିଷ କିଣୁଛନ୍ତି, ସେ ସମୟରେ ଗୋଟେ ବର୍ଷ ଗ୍ୟାରେଣ୍ଟି ଦେଇଛନ୍ତି। ଗ୍ୟାରେଣ୍ଟି ୱାରେଣ୍ଟି ସେମାନେ ଦିଅନ୍ତି, ଜାଣିଛନ୍ତି? ଗ୍ୟାରେଣ୍ଟି ୱାରେଣ୍ଟି ସେମାନେ ଦିଅନ୍ତି ଏବଂ ତାର ଗ୍ୟାରେଣ୍ଟି ଗୋଟେ ବର୍ଷ ଭିତରେ ଯଦି ଖରାପ ହେଇଗଲେ ରିପ୍ଲେସମେଣ୍ଟ ରହିବ ବୋଲି। ପ୍ରିୟ ଭାଇ ଭଉଣୀମାନେ, ଆମ୍ଭମାନଙ୍କ ଶରୀରରେ କୌଣସି ପାର୍ଟ ଏମିତି ତିଆରି ହେଇନାହିଁ ଯେ କୋଉ ସୋରୁମରେ ମିଳିବ। ଆମ୍ଭମାନଙ୍କ ଶରୀରରେ ଗୋଟେ ପାର୍ଟ ଯୋଉଟା ତିଆରି ହେଇଛି, ସେଇଟା କେବଳ ଯୀଶୁଖ୍ରୀଷ୍ଟଙ୍କ ଠାରୁ ହିଁ ରିପ୍ଲେସମେଣ୍ଟ କରାଯିବ। ସେଇଟା କେବେ ବି ମିଳିବ ନାହିଁ। ଯଦି ଆପଣମାନେ ଗାଡ଼ି କିଣିଥିବେ, କାର୍ କିଣିଥିବେ, ବାଇକ୍ କିଣିଥିବେ, ସେଇଟା ଗୋଟେ ଭଲରେ ଦେଖିବେ, କାହିଁକି ନା ଗୋଟେ ପାର୍ଟ ଯଦି ଖରାପ ହେଇଗଲା, କେତେ ଟଙ୍କା ଖର୍ଚ୍ଚ ହଉଛି, କେତେ ଟଙ୍କା ଖର୍ଚ୍ଚ ହଉଛି। ଯେତେବେଳେ ଆପଣମାନେ ବୁଲେଟ୍ ଗାଡ଼ି କିଣିଥିବେ, ଯଦି ବୁଲେଟ୍ କିଣିଥିବେ, ଗୋଟେ ପାର୍ଟ ଖରାପ ହେଲେ 10,000 ଟଙ୍କା, କେତେ ହଜାର ଟଙ୍କା ଖର୍ଚ୍ଚ ହବ। ବଟ୍ ଡିଡ୍ ୟୁ ଥିଙ୍କ ଏଭର, ଆମ୍ଭମାନଙ୍କର ଶରୀରରେ ଥିବା କିଡନୀ, ଆମ୍ଭମାନଙ୍କର ଶରୀରରେ ଥିବା ହୃଦୟ, ଆମ୍ଭମାନଙ୍କର ଶରୀରରେ ଥିବା ଲିଭର, ହାର୍ଟ ଗୁଡ଼ାକ ଖରାପ ହେଲେ ଆଉ କୌଣସି ସ୍ଥାନ ନାହିଁ ଯେ ରିପ୍ଲେସମେଣ୍ଟ କରିବା ପାଇଁ। ସେଇଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣମାନେ ଏହିପରି ବିଭିନ୍ନ ପ୍ରକାର ମନ୍ଦ କାର୍ଯ୍ୟରେ ଲିପ୍ତ ଅଛନ୍ତି, ମନ୍ଦ କାର୍ଯ୍ୟର ଅର୍ଥ କ'ଣ? ଅଶୁଚି ଜିନିଷ ୟୁଜ୍ କରିବା। এই প্রকার জিনিস যদি ଅଛି, সেটা দূর করিকি পরমেশ্বরଙ୍କ নিকটକୁ ପ୍ରାର୍ଥନା କରନ୍ତୁ। Dedicate your life. Dedicate your life. There are many people dying in the face of the earth. They do not know where they are going. ସେମାନେ ଜାଣି ନାହାନ୍ତି ସେମାନେ କୁଆଡ଼େ ଯାଉଛନ୍ତି। ଦେଖନ୍ତୁ, ପରମେଶ୍ୱର ଡାକୁଅଛନ୍ତି, ସ୍ୱର୍ଗଦୂତ ଡାକୁଅଛନ୍ତି ଆଜି, ଯେମିତି ମରିୟମକୁ ଡାକୁଥିଲେ, ଏ ମୋହର ଆଗ ମରିୟମ, ଆଜିଠାରୁ ତୁମ୍ଭେ ପରମେଶ୍ୱରଙ୍କର ପ୍ରିୟ ପାତ୍ର। ଦେଖନ୍ତୁ, ପରମେଶ୍ୱରଙ୍କର ଡାକରା ଥରେ ଆସେ ଆମ୍ଭମାନଙ୍କ ଜୀବନରେ। ଯଦି ସେଇଟା ଆମ୍ଭେମାନେ ଅବହେଳା କରିବା, ଆଠଚଡ଼ା କରିବା, we leave that, then God will send to the hell, ମାନେ ପରମେଶ୍ୱର ଆମ୍ଭମାନଙ୍କୁ ପାନିଶମେଣ୍ଟ ଦେବେ। ସେଇଥିପାଇଁ ଆଜିଠାରୁ we have to decide ourselves, I will live for Christ and I will do all the things for Christ। ଆମ୍ଭେମାନେ ପ୍ରତ୍ୟେକ କାର୍ଯ୍ୟ ପରମେଶ୍ୱରଙ୍କ ପାଇଁ କରିବା ବୋଲି ଆମ୍ଭେମାନେ କରିବାକୁ ପଡ଼ିବ। ମୁଁ ଗୋଟିଏ କଥା କହିକି ଶେଷ କରିବାକୁ ଇଚ୍ଛା କରେ। ଯେତେବେଳେ ଆମ୍ଭେମାନେ ଏଇ ଜୁମ୍ ପ୍ଲାଟଫର୍ମରେ ଗୋଟେ ଥିଓଲୋଜିକାଲ ଆମ୍ଭେମାନେ ଆରମ୍ଭ କଲୁ, we have started New Testament survey and many subject you have learned, Old Testament survey, ଏହିପରି ବିଭିନ୍ନ ସବଜେକ୍ଟ ଆପଣମାନେ ପାଠ ପଢ଼ି ଅଛନ୍ତି। and one question you make it, ଗୋଟେ ପ୍ରଶ୍ନ ଆପଣମାନେ ତିଆରି କରନ୍ତୁ, are we faithful for that class? Are we faithful for that class? କ'ଣ ଆମ୍ଭେମାନେ faithful ଥିଲୁ କି ସେ କ୍ଲାସ ନିମନ୍ତେ? ମୁଁ କ'ଣ ବିଶ୍ୱସ୍ତ ଥିଲି କି?
Just imagine when we come to the presence of God, we are joining, ଆମେ join ହେଇଯାଉଛୁ, but we are in the presence of God or not. ଆମେ ପରମେଶ୍ୱରଙ୍କର ଉପସ୍ଥିତିରେ ଅଛୁ କି ନାହିଁ, that you have to think. Okay, this is one, the last month, a last ମାସ ଆମେ ପହଞ୍ଚି ଆସୁ, ଯୋଉଟା କି ଡିସେମ୍ବର। ଏଇ 12 ମାସରେ କେତେ କ'ଣ କ୍ଲାସ୍ ଥିଲା କି କେତେ କ'ଣ ୱାର୍କ ଥିଲା, but you can cheat one person, but you cannot cheat the God. ପରମେଶ୍ୱରଙ୍କୁ ଆପଣମାନେ ଚିଟିଂ କରିପାରିବେ ନାହିଁ, ମନୁଷ୍ୟକୁ ଚିଟିଂ କରିପାରିବେ। ଓ today I am busy, I can't listen, recording I can listen, recording ଆମେମାନେ ଶୁଣିପାରିବା, recording ବାକ୍ୟ ଶୁଣିବୁ, ଏଇଟା ନାହିଁ ସେଇଟା। ପ୍ରଭୁଙ୍କ ବାକ୍ୟ ଶୁଣିବା କି ଡେଡିକେସନ ହେଇକି କମିଟମେଣ୍ଟ ହେଇକି ଶୁଣିବା ହେଉଛି ବେଷ୍ଟ ମେଡିସିନ ଇନ୍ ଆୱାର ଲାଇଫ, ବେଷ୍ଟ ମେଡିସିନ। ତାହାଠୁ ଆଉ କୌଣସି ଆଣ୍ଟିବାୟୋଟିକ ନାହିଁ ଯୋଉଟାକି ଆମ୍ଭମାନଙ୍କର ପରମେଶ୍ୱରଙ୍କର ବାକ୍ୟ ଆମ୍ଭମାନଙ୍କ ଜୀବନ ଶୈଳୀ। ଦେଖନ୍ତୁ ମରିୟମ କେତେ କେତେ ସେ ଖୁସିରେ ଥିଲା। then when suddenly she heard the word of God, ବାକ୍ୟ ଶୁଣିଥିଲେ ଯେ କ'ଣ ତୁମ୍ଭ ନିକଟରେ ଗୋଟେ ପରମେଶ୍ୱର ପବିତ୍ର ଈଶ୍ୱର ଜନ୍ମ ହେବେ। ଏହା କିପରି ହବ? ଦେଖନ୍ତୁ ଏହା କିପରି ହବ? how can it can be? ଆମ୍ଭମାନଙ୍କ ଜୀବନରେ ବର୍ତ୍ତମାନ ଖ୍ରୀଷ୍ଟମାସ ମାସ ଅଛି, କିନ୍ତୁ ଆମ୍ଭମାନଙ୍କ ଜୀବନରେ କୌଣସି ଖ୍ରୀଷ୍ଟମାସ ଅଛି କି ନାହିଁ? we have Christmas or not in our life? you have to examine yourself. ଆପଣମାନଙ୍କୁ ନିଜକୁ ପରୀକ୍ଷା କରିକି ଦେଖନ୍ତୁ, ନିଜକୁ ପରୀକ୍ଷା କରିକି ଦେଖନ୍ତୁ। you have whether କରନ୍ତି ଇଜାପ korjang bale na boy enego basan da kudo sorabiram batin abasen gamte abasen itin gamte na galunle pore mu buji parle je what is meaning of abasen korjang na nyum deku abasen na pindo sethi abada abasen setire bibino prokar seta hochi basaro khod boli kahନ୍ତି ele ethi goy ବସ୍ତା ଗାମେଡେନ ଆଉ ଗୁଟକା ଏ ଯାକ ସବୁ କେତେକ ଅଛି। ଏଇପରି ଜୀବନ ପାଇଁ ଖ୍ରୀଷ୍ଟମାସ ପାଳନ କରନ୍ତୁ ନାହିଁ। ଖ୍ରୀଷ୍ଟମାସ you have to dedicate completely your life. ଆପଣମାନଙ୍କ ଜୀବନ କମ୍ପ୍ଲିଟଲି ପରମେଶ୍ୱରଙ୍କୁ ଦେବାକୁ ପଡ଼ିବ, ଯେମିତି ଯୋସେଫ ପରମେଶ୍ୱରଙ୍କୁ ଦେଇଥିଲେ। ଯୋସେଫ ଯେତେବେଳେ ପତିପରଙ୍କର ଘରକୁ କାମ କରିଥିଲେ, ପତିପରର ସ୍ତ୍ରୀ ତାକୁ ପରୀକ୍ଷା ପ୍ରଲୋଭନ ଦେଖେଇଥିଲେ, ସେ ସମୟରେ ଯୋସେଫ କହିଲେ ଆଗୋ ମୁଁ ଏହିପରି କାର୍ଯ୍ୟ କରିପାରିବି ନାହିଁ, ଏଇ ଚାରିକାନ୍ତ ମଝିରେ ପରମେଶ୍ୱର ସ୍ୱର୍ଗରୁ ମତେ ଅନାଉ ଅଛନ୍ତି, ଏହିପରି କାର୍ଯ୍ୟ କରିବା ପାଇଁ ମୁଁ କେବେ ବି ଆଗ୍ରହ କରିବି ନାହିଁ ବୋଲି କହୁଥିଲେ। ଦେଖନ୍ତୁ ଯୋସେଫ କେମିତି ଥିଲେ? we have to be example of Joseph. ଯୋସେଫଙ୍କ ପରି ଏକ୍ସାମ୍ପଲ ରହିବାକୁ ପଡ଼ିବ, ଯେମିତି ମରିୟମଙ୍କ ପରି ଏକ୍ସାମ୍ପଲ। ମରିୟମ ପବିତ୍ର ଥିଲେ, ମରିୟମ ସାନଠୁ ଆଉ କୌଣସି ଏହିପରି କାର୍ଯ୍ୟ କରିନଥିଲେ, ସେଇଥିପାଇଁ ପରମେଶ୍ୱର ଯୀଶୁଖ୍ରୀଷ୍ଟ ଜନ୍ମ ହେବା ନିମନ୍ତେ ମରିୟମଙ୍କୁ ବାଛିଥିଲେ। ଠିକ ସେଇ ପ୍ରକାର ପରମେଶ୍ୱର ଆମ୍ଭମାନଙ୍କୁ ବାଛିବାକୁ ପଡ଼ିବ। so that's what, let's close our eyes. ଆମ୍ଭେମାନେ ଚକ୍ଷୁ ବନ୍ଦ କରି ପରମେଶ୍ୱରଙ୍କ ଠାରେ ଡେଡିକେସନ ହେବା, ପରମେଶ୍ୱରଙ୍କ ଠାରେ ଆମ୍ଭେମାନେ ପ୍ରାର୍ଥନା କରିବା, ପରମେଶ୍ୱରଙ୍କ ଠାରେ ଆମ୍ଭେମାନେ ନିଜକୁ ପରୀକ୍ଷା କରିବା। ଆମ୍ଭେମାନେ ଯାହା କିଛି ନିଷ୍ପତ୍ତି କରିଅଛୁ ସେଇଟା ଆମ୍ଭେମାନେ କରିଲୁ ନାହିଁ ନା ନାହିଁ, did we do or not? ଆମ୍ଭେମାନେ ସେ ସବୁ କରିଅଛୁ କି ନାହିଁ? ଲମ୍ଲବି ସେଇଟା ପରମେଶ୍ୱରଙ୍କ ଠାରେ ଆମେମାନେ ସମର୍ପିତ ହେବାକୁ ପଡ଼ିବ। ଦେଖନ୍ତୁ ଅନାନିୟ ଏଣ୍ଡ ସଫିରା ସେମାନେ ଗୋଟେ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଯେତେବେଳେ ସେ ନିଷ୍ପତ୍ତିକୁ ପରିପୂର୍ଣ୍ଣ କରିପାରିନଥିଲେ ସେମାନଙ୍କର ପ୍ରାଣ ସେମାନଙ୍କ ନିକଟରୁ ନିଆଗଲା। ଠିକ ସେହି ପ୍ରକାର ଆମ୍ଭମାନଙ୍କ ଜୀବନରେ ମଧ୍ୟ ଯଦି ନିଷ୍ପତ୍ତି ପୂରଣ କରିପାରିବା ନାହିଁ, then that is waste. ସେଇଥିପାଇଁ ପ୍ରିୟ ଭାଇ ଭଉଣୀମାନେ ଆସନ୍ତୁ ଏହିପରି ଭୟଙ୍କର ରାତ୍ରରେ ଆମ୍ଭେମାନେ ପରମେଶ୍ୱରଙ୍କ ଠାରେ ସମର୍ପିତ ହେବାକୁ ପଡ଼ିବ। we have to dedicate our life and commit completely and call unto the Lord. ଆସନ୍ତୁ ପ୍ରାର୍ଥନା କରିବା।
Lord Jesus, hallelujah. Thank you, Father. Thank you, Lord Jesus, hallelujah. Lord Jesus. অত্যন্ত দয়াଳୁ ମଙ୍ଗଳମୟ ପିତା ପରମେଶ୍ୱର, ତୁମରି ସେଇ ପବିତ୍ର ନାମକୁ ଏବଂ ଏହିପରି ଭୟଙ୍କର ରାତ୍ରରେ ଏଇ ଜୁମ୍ ପ୍ଲାଟଫର୍ମ ମାଧ୍ୟମରେ କଥା କହିଥିବା ଯୋଗୁଁ ଧନ୍ୟବାଦ ଦଉଛୁ ପରମେଶ୍ୱର। ପରମେଶ୍ୱର, ଯେପରିକି ଲୁକଲିଖିତ ସୁସମାଚାରରେ ମରିୟମଙ୍କ ଜୀବନରେ ପ୍ରଭୁ ତୁମେ ଜନ୍ମ ନେଇଥିଲ, ଠିକ୍ ସେହି ପ୍ରକାର ଆମ୍ଭମାନଙ୍କ ଜୀବନରେ ମଧ୍ୟ ଅବତରଣ ହୁଅ ପରମେଶ୍ୱର। ଯେପରିକି ଆମ୍ଭମାନଙ୍କର ଜୀବନ କମ୍ପ୍ଲିଟଲି ଚେଞ୍ଜ ହବ, କମ୍ପ୍ଲିଟଲି ଚେଞ୍ଜ ଏଇ କେବଳ ପରମେଶ୍ୱରଙ୍କର ନାମ, କେବଳ ଯୀଶୁଙ୍କର ନାମ, କେବଳ ଯୀଶୁଙ୍କର ଜୀବନ ଆମେ ଖ୍ରୀଷ୍ଟଙ୍କର ଜୀବନ ବିତେଇବା ନିମନ୍ତେ ସମୟ କାଟି ପାରିବୁ ପରମେଶ୍ୱର। ଠିକ୍ ସେ ପ୍ରକାର ସାହାଯ୍ୟ କର। ପ୍ରତ୍ୟେକ ଭାଇ ଭଉଣୀ ଯେତେ ଜଣ ଏଠାରେ ଜୁମ୍ ପ୍ଲାଟଫର୍ମରେ ଜଏନ୍ ହେଇଯାଉଛନ୍ତି, ପ୍ରତ୍ୟେକଙ୍କୁ ତୁମ ହସ୍ତ ସମର୍ପଣ କରୁଛି ପ୍ରିୟ ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ନାମ ଧରି ଆଶୀର୍ବାଦ କର ପରମେଶ୍ୱର। ପ୍ରତ୍ୟେକଙ୍କ ଅନ୍ତରରେ ତୁମେ କଥା କୁହ ପରମେଶ୍ୱର। ପ୍ରତ୍ୟେକଙ୍କ ହୃଦୟରେ ତୁମେ ସ୍ପର୍ଶ କର, ଯେପରିକି କେବଳ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ଅନୁଗ୍ରହକାରୀ ଏବଂ ଦୟାମୟ, ଏବଂ କେବଳ ଯୀଶୁ ହିଁ ଆମ୍ଭମାନଙ୍କ ରକ୍ଷକ ବୋଲି ପ୍ରତ୍ୟେକ ମୁଖରୁ ସ୍ୱୀକାର କରି ସେମାନେ ପ୍ରାର୍ଥନା କରିପାରିବେ ଏବଂ ଆରାଧନା କରିପାରିବେ। ଠିକ୍ ସେ ପ୍ରକାର ସମର୍ପଣ କରୁଅଛୁ ପରମେଶ୍ୱର। ପରମେଶ୍ୱର, ଆଜି ପରି ଏହି ଦିବସରେ ଆମ୍ଭମାନଙ୍କୁ ଉତ୍ତମ ଭାବରେ କଳାଇ ଆଣି ଏଇ ତୁମରି ବାକ୍ୟକୁ ଆମ୍ଭମାନଙ୍କୁ କଥା କହିଅଛ, ଏଇଥିପାଇଁ ଧନ୍ୟବାଦ ଦଉଛୁ। ଏବଂ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କୁ ତୁମେ ନାମ ଧରି ଆଶୀର୍ବାଦ କର ପରମେଶ୍ୱର। ପରମେଶ୍ୱର, ଆମ୍ଭମାନଙ୍କର କୌଣସି ଯୋଗ୍ୟତା ନଥିଲେ ମଧ୍ୟ ତୁମେ ଆମମାନଙ୍କୁ ଯୋଗ୍ୟ ବିବେଚିତ କରି ଏହି ସୁନ୍ଦର ସମୟ, ସୁନ୍ଦର ଅବକାଶ ଦେଇ ତୁ ସୁନ୍ଦର ବାକ୍ୟ ଦେଇଥିବା ଯୋଗୁଁ ତୁମରି ମହତ୍ ନାମକୁ ଧନ୍ୟବାଦ ଦଉଛୁ। ପ୍ରତ୍ୟେକଙ୍କୁ ତୁମ ସହ ସମର୍ପଣ କରି, ବଡ଼କା ସମୟ ମଧ୍ୟ ତୁମ ସହ ସମର୍ପଣ କରି ଏହି ସମସ୍ତ ପ୍ରାର୍ଥନା କେବଳ ନାଜରିତ ଯୀଶୁଙ୍କ ନାମରେ ମାଗିଲି ପିତ, ଆମେନ୍, ଆମେନ୍।